ସାଙ୍ଗମାନେ ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ଆମ୍ବ ଖାଇବାକୁ ଆସିଥିଲି। ଗୋଟେ ତଇଲାକୁ ମାନେ ହିସାବ କର କେତେ ଆମ୍ବ ଗଛ ଲାଗିଛି। ମାନେ ଏତେ ଆମ୍ବ ଗଛ ଆପଣ ବିଶ୍ୱାସ କରିବେନି, ବୋଧେ ମୋ ହିସାବରେ 5000 କି 6000 ଆମ୍ବ ଗଛ ଲଗେଇଛନ୍ତି। ଆଉ ଆମ୍ବ ବହୁତ ପରିମାଣ ହେଇଥିଲା, ସେ ମାଉସୀ ଜଣକ ବିକ୍ରି କରିଦେଇଛନ୍ତି ଆମ୍ବ। ନହେଲେ ଏଇ ଯେତେ ଗଛ ଦେଖୁନାହାନ୍ତି ଆପଣ, ଦେଖନ୍ତୁ କେଡ଼େ କେଡ଼େ ଆମ୍ବ ବହୁତ ହେଇଥିଲା। ଏ ମାଉସୀ ଜଣ ଟୋଟାଲ ଆମ୍ବ ବିକ୍ରି କରିଦେଇଛନ୍ତି ଯାହା ଯେତିକି ରେଟ୍ରେ। ଆଉ କିନ୍ତୁ ଆଜ୍ଞା ବହୁତ ସୁନ୍ଦର ଲାଗିଲା। ଛୋଟ ଛୋଟ ଗଛ, କଲିମି କିରଣ ଗଛ, ଆମ୍ବ ଆଜ୍ଞା ଏମିତି ହେଇଥିଲା ବିଶ୍ୱାସ କରେନି, ପୋତି ହେଇଥିଲା ଗଛ। ବିକି ଦେଇଛନ୍ତି, ସେ 2 ପଇସା ପାଉଛନ୍ତି, ଭାଇ କଷ୍ଟ କରୁଛନ୍ତି ତାଙ୍କ ବଗିଚା। ଆମେ ଯେତେବେଳେ ଆସିକି ମାଗିକି ଖାଇଦେଉ, ମାଉସୀ ଜଣକ ସୁନ୍ଦର ଭାବେ ଦେଇ ଦିଅନ୍ତି। ସେଇଠି ଗୋଟେ ପାଚିଛି ଆମ୍ବଟେ ଦେଖୁଛ ତ, ହେଇଠି ଗୋଟେ ତାକୁ ପଥର ମାରିକି ନବା, ଦେଖିବା ଆଉ। ପାଚିଛି ଗୋଟେ ଆମ୍ବ, ନବା ଆଉ ଖଟା ମିଠା କି ଟିକେ ଟେଷ୍ଟ କରିବା ଆଉ।